ଶୁଣ ଶୁଣ ଏଥିଦ୍ୱାରା ସମସ୍ତ ଗ୍ରାମବାସୀଙ୍କୁ ପଞ୍ଚାୟତ ଏବଂ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ଅବଗତ କରାଯାଉଛି ଯେ ଯେଉଁମାନେ ବିଦେଶ କିମ୍ବା ରାଜ୍ୟ ବାହାରୁ ଆସିଛନ୍ତି ସେମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରିବେ, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ଏହାକୁ ଲୁଚାଇବାକୁ ଚେଷ୍ଟା କଲେ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବାଧ୍ୟତା କରାଯିବ। ଶୁଣ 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 ଏଥିଦ୍ୱାରା ସମସ୍ତ ଗ୍ରାମବାସୀଙ୍କୁ ପଞ୍ଚାୟତ ଏବଂ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ଅବଗତ କରାଯାଉଛି ଯେ ଯେଉଁମାନେ ବିଦେଶ କିମ୍ବା ରାଜ୍ୟ ବାହାରୁ ଆସିଛନ୍ତି ସେମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ଏହାକୁ ଲୁଚାଇବାକୁ ଚେଷ୍ଟା କଲେ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବାଧ୍ୟ କରାଯିବ। ହେ ଏଥିଦ୍ୱାରା ସମସ୍ତ ଗ୍ରାମବାସୀଙ୍କୁ ପଞ୍ଚାୟତ ଏବଂ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ଅବଗତ କରାଯାଉଛି ଯେ ଯେଉଁମାନେ ବିଦେଶ କିମ୍ବା ରାଜ୍ୟ ବାହାରୁ ଆସିଛନ୍ତି ସେମାନଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ଏହାକୁ ଲୁଚାଇବାକୁ ଚେଷ୍ଟା କଲେ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବାଧ୍ୟ କରାଯିବ। ହେ ଦାଣ୍ଡରେ ମୁଗ ଶୁଖେଇବେ ନାହିଁ, 5 ଜଣରୁ 10 ଜଣ କୋଡ଼ିଏ ମାସ ହେଇ ବସିବେ ନାହିଁ। ଏଥିଦ୍ୱାରା ଗ୍ରାମବାସୀ ମାନଙ୍କୁ ଜଣାଇ ଦିଆଯାଉଛି ଯେ ଦାଣ୍ଡରେ କେହି ମୁଗ ଶୁଖେଇବେ ନାହିଁ, 5-10 ବସି କୌଣସି ଆଲୋଚନା କରିବେ ନାହିଁ ଏବଂ ନଦୀ ବନ୍ଧରେ ଗାଧେଇବେ ନାହିଁ। ଗ୍ରାମବାସୀଙ୍କୁ ଜଣାଇ ଦିଆଯାଉଛି ଯେ ପଞ୍ଚାୟତ ଏବଂ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ଅବଗତ କରାଯାଉଛି ଯେଉଁମାନେ ବିଦେଶ କିମ୍ବା ରାଜ୍ୟ ବାହାରୁ ଆସିଛନ୍ତି ସେମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ପଞ୍ଜୀକରଣ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ଏହାକୁ ଲୁଚାଇବାକୁ ଚେଷ୍ଟା କଲେ ଗ୍ରାମ୍ୟ ପରିଚାଳନା କମିଟି ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବାଧ୍ୟତା କରାଯିବ। ହେ ଭାଇରସ୍ ଏମିତି ଭାବରେ ଭାରତବର୍ଷରେ ପହଞ୍ଚି ସାରିଛି, ତାକୁ ଆମେ ସଚେତନମୂଳକ ଭାବରେ ବେଲଗୁଠା ବ୍ଲକର କେନୁଆଗଡ଼ ଗ୍ରାମ ଆଜି ସଚେତନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଯୁବପିଢ଼ି ଏଠି ଗ୍ରାମବାସୀ ଏବଂ ପଞ୍ଚାୟତ ତରଫରୁ ଅଭିନବ ଭାବରେ ପ୍ରୟାସ ଚାଲିଛି। ଆମେ ଡେଙ୍ଗୁରା ମାଧ୍ୟମରେ ଜନସଚେତନ କରୁଛୁ ଯେ ବିଦେଶରୁ ଆସୁଥିବା ବା ବାହାର ରାଜ୍ୟରୁ ଆସିଥିବା ସମସ୍ତ ଭାଇମାନଙ୍କୁ ଏତିକି ସୂଚିତ କରିବାକୁ ଚାହୁଁ ଯେ ସେମାନେ ନିଜର ନାମ ପଞ୍ଜୀକରଣ କରିବା ପାଇଁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତୁ ଏବଂ ସେମାନେ ଯାଇ ମେଡ଼ିକାଲରେ ଯାଇକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ।
ଏବଂ ଆମେ ମଧ୍ୟ ପ୍ରୟାସ କରୁଛୁ ଯେ ସଙ୍ଗବଦ୍ଧ ଭାବରେ କୌଣସି ଜାଗାରେ ରହିବୁ ନାହିଁ ଏବଂ ନଈ ପୋଖରୀରେ ଗାଧେଇବୁ ନାହିଁ, ବାରିକ ପାଖରେ କେହି ମଧ୍ୟ ସେଭିଙ୍ଗ ହେବୁ ନାହିଁ, ଏହିପରି ଭାବରେ ଆମେ ପ୍ରୟାସ କରୁଛୁ। ତେଣୁ ଜନସଚେତନ କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ଭାବରେ ବେଲଗୁଣ୍ଠା ବ୍ଲକର ପାଲିପଡ଼ା ପଞ୍ଚାୟତ କେ ନୂଆଗଡ଼ ଗାଁ ସମସ୍ତ ଯୁବପିଢ଼ି ଆମେ ସଜାଗ ରହିଛୁ, କରୋନାକୁ ନିଶ୍ଚିତ ଭାବରେ ଆମେ ଦୂରେଇବୁ। ଆଉ ସରକାରଙ୍କର କାର୍ଯ୍ୟକ୍ରମ ଯେଉଁ ରହିଛି କରୋନା ଭାଇରସକୁ ଦୂରେଇବା ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ପାଳନ କରିବୁ। ତେଣୁ ସମସ୍ତ ଯୁବପିଢ଼ିକୁ ମୁଁ ଏତିକି ନିବେଦନ କରିବି ଯେ ସମସ୍ତେ କରୋନା ଠାରୁ ଦୂରେଇବା ପାଇଁ ହେଲେ ଆମେ ସମସ୍ତେ ଯଦି ସଚେତନ ରହିବା, ନିଶ୍ଚିତ ଭାବରେ ଏଇ ଓଡ଼ିଶାରୁ କ'ଣ, ଭାରତରୁ କ'ଣ, ସାରା ପୃଥିବୀରୁ ସମସ୍ତେ ସଚେତନ ହେଲେ କରୋନାକୁ ଆମେ ଦୂରେ କରିପାରିବା। କରୋନାକୁ ନେଇ ସବୁଠି ସତର୍କତା ଏବଂ ସଚେତନତା, ସହର ଭଳି ଗ୍ରାମାଞ୍ଚଳରେ ମଧ୍ୟ କରୋନାକୁ ନେଇ ସତର୍କତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ଦେଖିବାକୁ ମିଳିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗାଁରେ ଘରେ ଘରେ ଲୋକଙ୍କ ପାଖରେ କରୋନା ସତର୍କତାକୁ ପହଞ୍ଚାଇବା ପାଇଁ ଏବଂ କରୋନା ଠାରୁ ଦୂରେଇ ରହିବା ପାଇଁ ଗାଁରେ ଡେଙ୍ଗୁରା ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଉଛି। ଏହି ଡେଙ୍ଗୁରା ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଉଛି ଯେ ବାହାରୁ ଆସୁଥିବା କୌଣସି ଦାଦନ ଶ୍ରମିକ ଡାକ୍ତରୀ ପରୀକ୍ଷା କରିବା ପାଇଁ ଲୋକଙ୍କୁ ଜଣାଇ ଦିଆଯାଉଛି। ଏହା ସହିତ ଗାଁରେ କୌଣସି ଲୋକ ଏକାଠି ବସିବେ ନାହିଁ କିମ୍ବା ନଦୀ ପୋଖରୀରେ ଗାଧେଇବେ ନାହିଁ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ନୂଆଗଡ଼ ଗ୍ରାମବାସୀଙ୍କ କରୋନାକୁ ନେଇ ସତର୍କତାମୂଳକ ପଦକ୍ଷେପ।